ଭାନଗଡ଼ ଜିଲ୍ଲା ରାଜସ୍ଥାନ। ରାଜସ୍ଥାନର ଆଲୱାର ଜିଲ୍ଲାର ଭାନଗଡ଼ ଦୁନିଆର ସବୁଠୁ ଭୂତିଆ ଜାଗାମାନଙ୍କ ମଧ୍ୟରୁ ଗୋଟେ। ଏହି କିଲ୍ଲା ରାଜା ମାଧବ ସିଂ 1700 ଶତାବ୍ଦୀରେ ନିର୍ମାଣ କରିଥିଲେ। କୁହାଯାଏ 1700 ଶତାବ୍ଦୀରେ ଜଣେ ତାନ୍ତ୍ରିକ ଏଠାର ବେହଦ ସୁନ୍ଦର ରାଜକୁମାରୀ ରତ୍ନବତୀକୁ ପସନ୍ଦ କରୁଥିଲା। ସେ ରାଜକୁମାରୀକୁ ପାଇବା ପାଇଁ କଳା ଯାଦୁ ବା ଗୁଣି କରିଥିଲା, କିନ୍ତୁ ଗୁଣି ସେହି ତାନ୍ତ୍ରିକ ଉପରେ ହିଁ ଓଲଟା ପଡ଼ିଗଲା ଓ ତାନ୍ତ୍ରିକର ମୃତ୍ୟୁ ହୋଇଗଲା। କିନ୍ତୁ ମୃତ୍ୟୁ ପୂର୍ବରୁ ତାନ୍ତ୍ରିକ ଭାନଗଡ଼ର ବିନାଶର ଅଭିଶାପ ଦେଇଗଲା। ସେ କହିଥିଲା କି ଏହି ଇଲାକା ବର୍ବାଦ ହୋଇଯିବ ଓ ଏଠାରେ ଥିବା ଲୋକଙ୍କ ଆତ୍ମାକୁ କେବେ ମୁକ୍ତି ମିଳିବ ନାହିଁ। ଏହି ଘଟଣାର ଠିକ୍ ଗୋଟେ ମାସ ପରେ ଭାନଗଡ଼ର ପଡ଼ୋଶୀ ରାଜ୍ୟ ଅଜବଗଡ଼ର ରାଜା ଭାନଗଡ଼ ଉପରେ ଆକ୍ରମଣ କରିଦେଲେ। ଏହି ଯୁଦ୍ଧରେ ଭାନଗଡ଼ର ରାଜକୁମାରୀ ସହ ସବୁ ପ୍ରଜାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା ଏବଂ ଭାନଗଡ଼ ଶୁନଶାନ ବିରାନ ଜାଗାରେ ପରିଣତ ହୋଇଗଲା। ଆଜି ମଧ୍ୟ ଏ ଜାଗା ବିରାନ ଅଛି। କୁହାଯାଏ କି ଆଜି ବି ଏଠାରେ ସେହି ଲୋକଙ୍କର ଆତ୍ମା ଅଛି। ଏହି ଇଲାକାର ଆଖପାଖରେ ଥିବା ଘରଗୁଡ଼ିକର ଛାତ ରୁହେ ନାହିଁ। ଯଦି କେହି ଛାତ ତିଆରି କରେ ତ ସେ ଛାତ ରାତି ହେଲା ମାତ୍ରେ ହିଁ ଭାଙ୍ଗିଯାଏ। ଆଜି ବି ସ୍ଥାନୀୟ ଲୋକ ଭାନଗଡ଼ କିଲ୍ଲାର ଠିକଣା ଦିଅନ୍ତି ନାହିଁ। ସେମାନଙ୍କ କହିବା ଅନୁସାରେ ଆଜି ମଧ୍ୟ ସନ୍ଧ୍ୟା ହେଉ ଭାନଗଡ଼ର ପ୍ରଜାଙ୍କ ଆତ୍ମା ଇଲାକାରେ ଦେଖାଯାଆନ୍ତି। ରାତିରେ ଏ ଜାଗାକୁ ଯିଏ ବି ଯାଏ ସେ କେବେ ଫେରିକି ଆସେ ନାହିଁ। ଏହିସବୁ ପାରାନର୍ମାଲ ଆକ୍ଟିଭିଟିକୁ ଆଜି ମଧ୍ୟ କେହି ଜାଣିପାରିଲେ ନାହିଁ। ସମସ୍ତ ପ୍ରୟାସ ବିଫଳ ହେବା ପରେ ଭାରତ ସରକାର ଭାନଗଡ଼ କିଲ୍ଲାକୁ ପ୍ରତିବନ୍ଧିତ ଘୋଷଣା କରିଦେଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆଜି ବି ରାତିରେ ଯୁଦ୍ଧରେ ତଲୱାର ସହିତ ଲୋକଙ୍କର ଚିଲେଇବାର ଶବ୍ଦ ଶୁଣାଯାଏ। ଏହା ଛଡ଼ା କିଲ୍ଲାରୁ ମହିଳାଙ୍କର କ୍ରନ୍ଦନ ଚୁଡ଼ି ପାଉଜିର ଶବ୍ଦ ମଧ୍ୟ ଶୁଣାଯାଏ। ଯେଉଁ ଲୋକମାନେ ଏଠାକୁ ଦିନରେ ଯାଆନ୍ତି ସେମାନଙ୍କ ମତରେ କିଲ୍ଲାର ପଛରେ ଗୋଟେ ଛୋଟ କବାଟ ଅଛି ଯେଉଁଠି ସବୁବେଳେ ଅନ୍ଧାର ରୁହେ। ଯଦି କେହି ସେ କବାଟ ପାଖକୁ ଯାଏ ତ ତାକୁ ଅଜଣା ଲୋକର ଫୁସ୍ଫୁସ୍ ହେବାର ଶବ୍ଦ ଶୁଭେ ଆଉ ଅଜୀବ ଗନ୍ଧ ଆସେ। ଏ ଜାଗା ବିଷୟରେ ବହୁତ କାହାଣୀ ଅଛି। ଲୋକେ କୁହନ୍ତି ଦିନରେ ଯଦି କିଏ ଏଠାକୁ ବୁଲିବାକୁ ଯାଆନ୍ତି ସେଠାରେ ଜଣେ ମାୱାସୀ ସମସ୍ତଙ୍କୁ ହଜିଯାଇଥିବା ଛେଳି ବିଷୟରେ ପଚାରେ। କିଛି ଲୋକ କୁହନ୍ତି କି ସେମାନେ ସେହି ମାୱାସୀକୁ ନିଜ ଛେଳି ସହ କିଲ୍ଲାରେ ବୁଲୁଥିବାର ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ମତରେ ବହୁତ ଥର ରାତିରେ ଗୋଟେ ମହିଳାକୁ ରାଜକୁମାରୀର ବସ୍ତ୍ରରେ ବୁଲୁଥିବାର ଦେଖନ୍ତି, ଯାହାକୁ ରାଜକୁମାରୀ ରତ୍ନବତୀ ମନାଯାଏ। ତାଙ୍କରି ହିଁ ଚିତ୍କାର ରାତିରେ ଶୁଭାଯାଏ। ଭୋଜରାଜ ଭବନ ପ୍ୟାଲେସ୍ ରାଜସ୍ଥାନ। ରାଜସ୍ଥାନ କୋଟାରେ ଭୋଜରାଜ ଭବନ ପାଖାପାଖି 180 ବର୍ଷ ପୁରୁଣା ଅଟେ। 1980ରେ ଏହାକୁ ହେରିଟେଜ୍ ହୋଟେଲ ବନିଆ ଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଏକ ବ୍ରିଟିଶ ମେଜର ବର୍ଟନଙ୍କର ଆତ୍ମା ଅଛି, ଯାହାଙ୍କୁ 1857 ଭାରତୀୟ ସିପାହୀ ହତ୍ୟା କରିଥିଲେ। ମୁକେଶ ମିଲ୍ ମୁମ୍ବାଇ। ମୁମ୍ବାଇ କୋଲାବାର ସମୁଦ୍ର ପାଖରେ ସ୍ଥିତ ମୁକେଶ ମିଲ୍ କାଫି ଫେମସ୍ ଜାଗା ଅଟେ। ଏହି ମିଲ୍ଟି 1852ରେ ତିଆରି ହୋଇଥିଲା। ଏଠାରେ ବହୁମାତ୍ରାରେ କପଡ଼ା ତିଆରି କରାଯାଉଥିଲା। 1970ରେ ଏଠାରେ ବହୁତ ବଡ଼ ସର୍ଟ ସର୍କିଟ୍ ହୋଇଗଲା ଯେଉଁଥିରେ ମଲ୍ଟି ଜଳି ଯାଇଥିଲା। 2 ବର୍ଷ ପରେ ମିଲ୍ଟିକୁ ଠିକ୍ କରି ପୁଣି ଥରେ ଚଲାଗଲା। କିଛି ବର୍ଷ ପରେ ପୁଣି ନିଆଁ ଲାଗି ପୁରା ମିଲ୍ଟି ଜଳିଗଲା। ଏଠାରେ ବହୁତ ଭୂତିଆ ଫିଲ୍ମ ବନିଆ ଯାଇ ସାରିଛି। ଆଖପାଖର ପରିବେଶ ଖୁବ୍ ଶାନ୍ତ ଥାଏ, ଏଠାକୁ କେହି ବି ଯାଆନ୍ତି ନାହିଁ।